ଆମେ ସମସ୍ତେ ପରସ୍ପର କହୁଛୁ ଯେ ଆମେ ଈଶ୍ୱରଙ୍କ ସନ୍ତାନ। ବହୁତ ଭଲ ବିଷୟ। ଆଜି ଅନେକ ଈଶ୍ୱରଙ୍କ ସନ୍ତାନମାନେ ଯାହାକି ନିଜର ମେଣ୍ଟାଲିଟି ହରାଇ ବସୁଛନ୍ତି, କିଏ ଜଗତର ମାୟା ମୋହରେ ଆସକ୍ତ ହୋଇ ପ୍ରଭୁଙ୍କୁ ଭୁଲି ଯାଇଛି, ତ କିଏ ଅର୍ଥ ମେଣ୍ଟାଲ ହୋଇସାରିଛି, ଆଉ କିଏ ତ ନାମକ ମାତ୍ର ପ୍ରଭୁଙ୍କ ସନ୍ତାନ ବୋଲି ଘୋଷଣା କରୁଛି। ଆଜି ଏହି ଜଗତ ମଧ୍ୟରେ ଅନେକ ପ୍ରକାର ଈଶ୍ୱରଙ୍କ ସନ୍ତାନମାନ ଅଛନ୍ତି, ଯେଉଁମାନେ କି ଦାବି କରୁଛନ୍ତି ଆମେ ଈଶ୍ୱରଙ୍କୁ ବହୁତ ଭଲ ଭାବରେ ପ୍ରେମ କରୁଛୁ, ଆଉ ତାଙ୍କର ବାକ୍ୟ ମାନୁଛୁ, ଆଉ ତାଙ୍କୁ ଆମେ ଭଲ ପାଉଛୁ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କେବଳ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି। ଆଜି ଆମେ ଯେଉଁ ବାକ୍ୟ ଶିଖିବାକୁ ଯାଉଛୁ, ସେ ବାକ୍ୟ ହେଉଛି ଆମେ ଯେପରି ଦୈନନ୍ଦିନ ଜୀବନରେ ଆମର ଫେସ୍କୁ ଆମେ ସବୁବେଳେ ଆମେ ଦେଖୁ, ଯାହାକି ଦର୍ପଣ ବା ମିରର ଆମେ ସବୁବେଳେ ଦେଖୁ, ଆଉ ଆମେ ଯୁଆଡ଼େ ବି ଗଲେ ମିରର ଦେଖିଥାଉ, ତାପରେ ଆମେ ନିଜକୁ ସଜେଇଥାଉ, ତାପରେ ଆମେ ଫିଟନେସ୍ର ଡ୍ରେସ୍ ପିନ୍ଧିଥାଉ, ତାପରେ ଆମେ ଯାଇଥାଉ, ଯିଏକି ଯେଉଁଦ୍ୱାରା କି ଆମେ ଜାଣିଥାଉ ଯେ ମୁଁ ମୋର ଗେଟ୍ଅପ୍ ଠିକ୍ ଅଛି, ମୋର ପୋଷାକ ମଧ୍ୟ ଠିକ୍ ଅଛି, ସବୁକିଛି ଆମେ ଦେଖିଥାଉ ମିରର ଦ୍ୱାରା। ଏହା ମିରର ଆମ ପାଇଁ ଏତେ ମାନେ ଫେଭରେଟ୍ ହୋଇଯାଇଛି ଯେ ଆମେ ଈଶ୍ୱରଙ୍କୁ ମଧ୍ୟ ଆମେ ଭୁଲି ଯାଉଛୁ। ଈଶ୍ୱରଙ୍କୁ ଭୁଲିବା ପାଇଁ ମିରର ବାଧାପ୍ରାପ୍ତ ସୃଷ୍ଟି କରୁଛି। ସେହିପରି ଯଦି ଆମେ ପ୍ରଭୁଙ୍କୁ ଯଦି ଆମେ ଆମର ଦର୍ପଣ ସଦୃଶ ଯଦି ଆମେ ଦେଖିବା, ଆମେ ଯୁଆଡ଼େ ଗଲେ ବି ପ୍ରଭୁଙ୍କୁ ଆମେ ଦର୍ଶନ କରି ଆମେ ଯିବା ବୋଲି ଭାବନା କରିବା, ତାହେଲେ ମିରର ଯାହାକି ପଛୁଆ ରହିଯିବ। ଆଜି ଏ ଜଗତ ମଧ୍ୟରେ ଯାହା ଚାଲିଛି, ଦୈନନ୍ଦିନ ଜୀବନ ମଧ୍ୟରେ ଯାହାକି ଅନେକ ଘଟଣା ଆମେ ଶୁଣିବାକୁ ପାଇଥାଉ, ଯାହାକି ସେମାନେ କିଛି ଭୁଲ କାର୍ଯ୍ୟ କରିବାକୁ ଯାଉଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କରି ଯାଉଛନ୍ତି, ଈଶ୍ୱରଙ୍କ ପ୍ରତି ସେମାନଙ୍କର ସ୍ନେହ ମମତା ଶ୍ରଦ୍ଧାଭାବ ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଜଗତର ମାୟା ମୋହ ବନ୍ଧନରେ ଲିପ୍ତ ହୋଇଯାଉଛନ୍ତି। ସେମାନଙ୍କୁ ଈଶ୍ୱର କ'ଣ ଭାବୁଥିବେ, ସେମାନଙ୍କୁ ଈଶ୍ୱର ଏ କଥା ଭାବୁଥିବେ, ସେମାନେ ଘୋଷଣା କରି କହୁଛନ୍ତି ସେମାନେ ଆମର ସନ୍ତାନ, ସେମାନେ ଆମର ଯୋଗ୍ୟ ସନ୍ତାନ, କିନ୍ତୁ ସେମାନେ ଦୁସ୍ରା ବାଟରେ ଯାଉଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ହୋଇପାରିବେ ନାହିଁ, ସେମାନେ ସୈତାନର ସନ୍ତାନ। କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାଗିଦ କରେ ବା ଆମକୁ ବୁଝାଏ, ତୁମେ ଦର୍ପଣକୁ ଯେପରି ନିୟମିତ ଭାବରେ ସବୁବେଳେ ଦେଖୁଛ, ସେହିପରି ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ତୁମେ ନିର୍ମଳ ଭାବରେ ସ୍ୱଚକ୍ଷୁରୁ ତୁମେ ଦେଖ, ତାହେଲେ ତୁମେ ମୋତେ ଦର୍ଶନ କରିବ, ଆଉ ଯେଉଁ ତୁମେ ଦର୍ଶନ ମୋତେ କରିବ, ତୁମର ମେଣ୍ଟାଲିଟି ଠିକ୍ ରହିବ, ତୁମେ ଶରୀର ଭଲ ରହିବ, ଆଉ ତୁମେ ପରମ ସୁଖ ପାଇବ। କିନ୍ତୁ ମନୁଷ୍ୟ ଆଜି କରୁଛି ଅଲଟା। ହାଲେଲୁୟା, ହାଲେଲୁୟା। ତ ଆଜି ଆମେ ଏ ଜଗତ ମଧ୍ୟରେ ଅଛୁ, କିନ୍ତୁ ଆମର ମନ, ଆମର ପ୍ରାଣ, ଆତ୍ମା ସବୁ ଈଶ୍ୱରଙ୍କ ଠାରେ ରହିବା ଦରକାର, ଯେଉଁ ଈଶ୍ୱର ଆମମାନଙ୍କୁ ପଠାଇଛନ୍ତି ଏ ଜଗତ ମଧ୍ୟରେ। ଈଶ୍ୱର ଯେଉଁ ଈଶ୍ୱର ଆମମାନଙ୍କ ପାଇଁ ନିଜର ବହୁମୂଲ୍ୟ ଜୀବନକୁ ସେ ଢାଳିଦେଲେ କାଲବରୀ କ୍ରୁଶ ଉପରେ, ସେ ରକ୍ତ ପ୍ରତ୍ୟେକ ଟୋପାର ମୂଲ୍ୟ ଆମେ ବୁଝିବା ଦରକାର, ଆମ ହୃଦୟରେ ଆମେ ତାହା ଅଙ୍ଗେ ନିଭାଇବା ଦରକାର, ଯାହାକି ଈଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି, ମୁଁ ଆସିଛି ତୁମ ପାଇଁ, ପ୍ରକୃତ କଥା ବନ୍ଧୁମାନେ, ଈଶ୍ୱର ପ୍ରକୃତ ଆସିଛନ୍ତି ଆମରି ପାଇଁ। ଆଜି ଏଇ ମେଣ୍ଟାଲିଟି ହରାଇବାର କାରଣ, ଆଜି ଅନେକ ଅଲରେଡ଼ି ସେମାନେ ପାଗଳ ହୋଇଯାଇଛନ୍ତି, ଅନ୍ଧକାରରେ ସେମାନେ ଗମନ କରୁଛନ୍ତି। ଆପଣମାନେ ଭାବୁଥିବେ କାଦୁଅରେ ଯଦି ଜଣେ ଦୌଡ଼ିବାକୁ ଚେଷ୍ଟା କରିବ କେତେ ଦିନ ଦୌଡ଼ି ପାରିବ, ପାରିବା ବଡ଼ କଷ୍ଟ, ତା'ର ଗୋଡ଼ ଆଣ୍ଠୁ ସବୁ ପେନ୍ ହୋଇଯିବ, କାରଣ ସେ କାଦୁଅରେ ଭଲ ଭାବରେ ଦୌଡ଼ି ପାରିବ ନାହିଁ। ଆଜି ଜଗତ ସାରା ସେମାନେ ମାତିଛନ୍ତି, କାଦୁଅରେ ଦୌଡ଼ୁଛନ୍ତି, କିନ୍ତୁ ସେମାନେ ଯେଉଁ ଫଳ ପାଇବା ପାଇଁ ଚେଷ୍ଟା କରୁଛନ୍ତି ସେ ଫଳ ବିଫଳ ହେବ। ତେଣୁ ଆମେ ଆଜିଠୁ ଚିନ୍ତା କରୁ ଯେ ଆମେ ବୃଥାରେ ନ ଦୌଡ଼ି, ଯାହାକି ଈଶ୍ୱରଙ୍କର ପରମ, ଯାହାକି ଶାନ୍ତି ଯେପରି ଆମମାନଙ୍କ ଜୀବନରେ ଆସିବ ସେ, ଏବଂ ଆମର ମେଣ୍ଟାଲିଟି ଠିକ୍ ରହିବ। ତେଣୁ ଆମେ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଧନ୍ୟବାଦ ଦେବା ଦରକାର, ଆଉ ପ୍ରଭୁଙ୍କୁ ସର୍ବପ୍ରଥମେ ଆମେ କହିବା ଦରକାର, ପ୍ରଭୁ ଏହା କରିବାକୁ ମୁଁ ଚାହେଁ,
ଏହା କରିବା ଦ୍ୱାରା ପ୍ରଭୁ ତୁମେ ମୋତେ ଆଶୀର୍ବାଦ କରିବ, ଏହା ଦ୍ୱାରା ଯେପରି ତୁମର ଗୌରବ ହେବ, ସେଥିପାଇଁ ମୁଁ ଏହି କାର୍ଯ୍ୟ କରିବାକୁ ଚାହେଁ। ତାହେଲେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତ ବନ୍ଧୁମାନେ, ଆଜି